ଏନ୍ତା କରି ଏକା କାମ କରୁଥିଲୁ ଆଜ୍ଞା ହେତି ହେ ଆମ ଗଛ ନେ ଗୋଟେ ଜାଗା ନେ ଥିଲା ସେଟା ନାଇଁ କି ଗଛ ମାନେ ସେଠି ଭରୁଥିଲେ ଆଜ୍ଞା ଏମିତି ଇ ମାଟି ଆଣିକିନା ଭରୁଥିଲେ ମାଟି ଟ୍ରସନ୍ ନାଇଁ ବଡ଼ ଶୁଖିଲି ଗାଁ କାଣ ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ ଚାରା ଲୋକ ପାଣି ଦେଉଥିଲୁ ପଇସା ପତ୍ର ଦେଲା ନାଇଁ କିଛି ନାଇଁ ଜଣଲି ଆଜି ଦେବି କାଲି ଦେବି ଗୋଟେ ହପ୍ତା ହେଲା ପଇସା ପକାଇ ଦେଲା ତ ନାଇଁ ଆଜି ଦେବି କାଲି ଦେବି ବୋଲି ବରଷ ବରଷ ଜଗିଲୁ ନା ନାଇଁ ଦେବାର ତ ଆରୁ ଅଧିକାଂଶ ଲୋକ ବି ଆମର ସାଙ୍ଗେ ନିକି ଅଣ୍ଡର ପିଲା ପାଞ୍ଚ ଛଅଟା କରିଥିଲୁ ମାଝି ଟୋକି ତ 20-25 କରିଥିଲେ ଜରି ଲୋକେ ପାଣି ଭରି ମାଟି ଭରିଥିଲେ ସେ ମାଟି ଲୋକ ନିକି ଚାରା ଦିଆ ହେଉଥିଲା ସେ ଚାରା ଲୋକ ନିକି ଆମେ ପାଣି ଡାଲୁଥିଲୁ ଆଜି ଦେବି କାଲି ଦେବି ବୋଲି ତ ଦେଲା ନାଇଁ ଅଫିସ୍କେ ବି ମୁଇଁ 2-3 ଯାଇଛେ ଜୟ ପାଟନା ହେଡ଼ ଅଫିସ୍କେ ସେଠି ବି ନିକି ବିଲକୁଲ ଦେଲା ନାହିଁ ପଇସା ଫରେଷ୍ଟର ନା ସାହୁ ସାହୁ ବୋଲୁଛନ୍ ଆଜ୍ଞା କାହିଁ ସାହୁ ମୁଁ ନାଇଁ କହିପାରେ କାମ କରି ଆମର 1.5 ବର୍ଷ ପାଖାପାଖି ହେଇଛି।